ହ୍ୟାଲୋ, ହାଇ, ନମସ୍କାର। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଭିଡିଓରେ। ଆଜିର ଭିଡିଓଟା ସାଙ୍ଗମାନେ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟିଂ ହବାର ଅଛି। କାହିଁକିନା ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଶିଖେଇବି ସହଜ ଉପାୟରେ ଆମେ ଭିଡିଓରେ କେମିତି ଭଏସ୍ ଓଭର ଦେଇପାରିବା। ତ ସାଙ୍ଗମାନେ ଭିଡିଓରେ ଭଏସ୍ ଓଭର ଦେବା ପାଇଁ ବେଷ୍ଟ ଆପ୍ ମୁଁ ୟୁଜ୍ କରେ ସେଇଟା ହେଉଛି ଇନସର୍ଟ। ତ ସାଙ୍ଗମାନେ ଦେଖନ୍ତୁ ଏଇଟା ହେଉଛି ଇନସର୍ଟ। ମୁଁ ଏଇଠି ଇନସର୍ଟକୁ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ସାଙ୍ଗମାନେ ଏଇଠି ଦେଖନ୍ତୁ ଦେଖଉଛି ଗୋଟେ ଭିଡିଓ ଅପସନ୍ ସେଇଠି କ୍ଲିକ୍ କରିବେ। ଭିଡିଓ ଅପସନ୍ କ୍ଲିକ୍ କଲା ପରେ ଆପଣମାନେ ସାଙ୍ଗମାନେ ଯୋଉ ଭିଡିଓରେ ଭଏସ୍ ଓଭର ଦେବାକୁ ଚାହୁଁଛନ୍ତି ସେଇ ଭିଡିଓଟି ସିଲେକ୍ଟ କରିଦେବେ। ଦେଖନ୍ତୁ ସାଙ୍ଗମାନେ ଏଇ ଭିଡିଓଟା ମୋର ସିଲେକ୍ଟ ହେଇଗଲା ଏଇଠି। ଏଇ ଭିଡିଓରେ ମୁଁ ଭଏସ୍ ଓଭର ଦେବାକୁ ଚାହୁଁଛି। ତ ମୁଁ କଣ କରିବି ଫାର୍ଷ୍ଟ ସାଙ୍ଗମାନେ ଯୋଉ ଭିଡିଓଟା ଆପଣ ଭଏସ୍ ଓଭର ଦେବାକୁ ଚାହୁଁଛନ୍ତି ସେ ଭିଡିଓଟାକୁ ଏଇଠି ଆପଣ ଆଗ ମ୍ୟୁଟ୍ କରିଦେବେ। ଏଇଠି ଦେଖନ୍ତୁ ମ୍ୟୁଟ୍ ଅପସନ୍ ଅଛି। ଅଲ୍ କ୍ଲିକ୍ସ ମ୍ୟୁଟ୍ ଲେଖା ହେଲା। ଏଇଠି ମୁଁ ଭିଡିଓଟିକୁ ମ୍ୟୁଟ୍ କରିଦେଲି। ତାପରେ ଯଦି ଆପଣ ଭିଡିଓ ମ୍ୟୁଟ୍ କରିକିନା ସେଥିରେ ଭଏସ୍ ଓଭର ଦେବାକୁ ଚାହୁଁଛନ୍ତି ଏଠି ଦେଖନ୍ତୁ ଲେଖା ଅଛି ଗୋଟେ ଅଡିଓ। ଏଇଠି ଅଡିଓରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ସାଙ୍ଗମାନେ ଲେଖା ହେଇଛି ରେକର୍ଡ। ମୁଁ ରେକର୍ଡରେ କ୍ଲିକ୍ କଲି। ଏବେ ମୁଁ ଏଇଠି ଭଏସ୍ ଓଭର ଦେଇପାରିବି। ତ ସାଙ୍ଗମାନେ ମୁଁ ଏଇଠି ଆପଣମାନଙ୍କୁ କରିକି ଦେଖଉଛି ଗୋଟେ ଡେମୋଟେ କେମିତି ଭଏସ୍ ଓଭର ଦିଆଯାଏ। ଏଇଠି ଆଗ ରେଡ୍ ବଟନରେ ଷ୍ଟାର୍ଟ କଲେ ଆମର ଷ୍ଟାର୍ଟ ହେଇଯିବ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗରେ। ଆଜିର ଦିନଟା ଆମ ପାଇଁ ବହୁତ ହି ଜ୍ୟାଦା ସ୍ପେଶିଆଲ। କାହିଁକି ନା ଆଜି ଆମ ଘରେ ଗୋଟେ ପୂଜା ଅଛି। ଦେଖନ୍ତୁ ସାଙ୍ଗମାନେ ଏଇଠି ମୁଁ ଭଏସ୍ ଓଭର ଏତିକି ପାର୍ଟରେ ଦେଇ ସାରିଛି। ଆପଣ ଏମିତି ପାର୍ଟ ପାର୍ଟ କରିକି ଭଏସ୍ ଓଭର ଦେଇପାରିବେ ଆଉ ଥରକରେ ମଧ୍ୟ ଭଏସ୍ ଓଭର ଦେଇପାରିବେ। ଆପଣ ସେଇଠି ଷ୍ଟପ୍ ଏଇଠି ମଝି ଅପସନରେ ଷ୍ଟପ୍ କହିଲେ ଷ୍ଟପ୍ ହବ। ତ ମୁଁ ଆପଣଙ୍କୁ ଶୁଣଉଛି ମୋର ଭଏସ୍ ଓଭରଟା ଫାର୍ଷ୍ଟ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗରେ। ଆଜିର ଦିନଟା ଆମ ପାଇଁ ବହୁତ ହି ଜ୍ୟାଦା ସ୍ପେଶିଆଲ। କାହିଁକି ନା ଆଜି ଆମ ଘରେ ଗୋଟେ ପୂଜା ଅଛି। ଦେଖନ୍ତୁ ସାଙ୍ଗମାନେ ଆପଣ ଶୁଣିପାରିଲେ ମୁଁ ଏଇଠି ଭଏସ୍ ଓଭର ଦେଇଥିଲି ଆଉ ଭଏସ୍ ଓଭରଟି ମୋର କେମିତି ଶୁଣାଯାଉଛି। ଏମିତି କରିକି ଆପଣ ଏଇଠି ପୁରା ଭଏସ୍ ଓଭର ଦେଇପାରିବେ। ଭଏସ୍ ଓଭର ଦେଲା ପରେ ଏଇଠି ଆପଣ ଟିକ୍ ଚିହ୍ନରେ କ୍ଲିକ୍ କଲେ ସେଭ୍ ହବ। ଦେଖନ୍ତୁ ସାଙ୍ଗମାନେ ଏଇଟା ହେଉଛି ଭଏସ୍। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗରେ। ଆଜିର ଦେଖନ୍ତୁ ସାଙ୍ଗମାନେ ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି। ଆପଣମାନେ ଯଦି ମାଇକ୍ ୟୁଜ୍ କରୁନାହାନ୍ତି ତାହେଲେ ବି ଆପଣଙ୍କ ଭଏସ୍ ବହୁତ ହି ଜ୍ୟାଦା ଭଲ ଶୁଣାଯିବ। ତାର ବି ଗୋଟେ ଉପାୟ ଅଛି ଯୋଉଟାକି ମୁଁ ଆପଣମାନଙ୍କୁ ଆଗରେ ଜଣେଇବି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ ଏଇଠି ଆପଣ ପାର୍ଟ ପାର୍ଟ କରିକିନା ଭଏସ୍ ଓଭର ଦେଇପାରିବେ। ମନେକର ଆପଣ ଏଇଠି ଭଏସ୍ ଓଭର ଦେଇକିନା ଏଇଠି ଆପଣ ଛାଡ଼ି ଦେଇଛନ୍ତି ପୁଣି ଆଉଥରେ ଦବାକୁ ଚାହୁଁଛନ୍ତି। ପୁଣି ଆପଣ ଆଉଥରେ ଏଇଠି ରେକର୍ଡରେ କ୍ଲିକ୍ କଲେ ପୁଣି ଏଇଠୁ ଆପଣ ଆଉଥରେ ଭଏସ୍ ଓଭର ଦେଇପାରିବେ। ଏଇଠି ଭଏସ୍ ଓଭର ଦେଇ ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ ଯୋଉ ଭଏସ୍ ଓଭର ପାର୍ଟଟା ଆପଣ ଏଡିଟ୍ କରିବାକୁ ଚାହୁଁଛନ୍ତି ସେଇଠି କ୍ଲିକ୍ କରିବେ। ଏଇଠି ସାଙ୍ଗମାନେ ଦେଖନ୍ତୁ ବହୁତ ହି ଜ୍ୟାଦା ଅପସନ୍ସ ଗୁଡାକ ଅଛି। ଯେମିତିକା କି ଆମର ଅଛି ଭଏସ୍ ଇଫେକ୍ଟ। ଭଏସ୍ ଇଫେକ୍ଟକୁ ମୁଁ ସବୁବେଳେ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ହଁ, ତ ଭଏସ୍ ଇଫେକ୍ଟରେ ମୁଁ ମୋ ଭଏସ୍‌ଟା ମାଇକ୍‌ରେ ୟୁଜ୍ କରେନି। ମୁଁ ଟିକେ ଅଧିକ ଭଲସେ ଶୁଣାଯିବା ପାଇଁକା ମୁଁ ଏଇଠି ଦେଖନ୍ତୁ ଗୋଟେ ହ୍ୟାଲୋ, ହାଇ, ଏଇ ଅପସନଟା କ୍ଲିକ୍ କରେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗରେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ ଜାଣିପାରୁଥିବେ ଡିଫରେନ୍ସ ଏଇଥିରୁ। ଦେଖନ୍ତୁ ସାଙ୍ଗମାନେ ମୁଁ ଆଉଥରେ ଆପଣଙ୍କୁ ଦେଖେଇ ରଖୁଛି ଡିଫରେନ୍ସଟା କେମିତିକା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମେଘା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ବ୍ଲଗରେ। ଆଜିର ଦିନଟା ଆମ ପାଇଁ ବହୁତ ହି ଜ୍ୟାଦା ସ୍ପେଶିଆଲ। କାହିଁକି ନା ଆଜି ଆମ ଘରେ ଗୋଟେ ଦେଖିପାରିଲେ ସାଙ୍ଗମାନେ ମୁଁ ସ୍ପେଶିଆଲି ସେଇ ଇଫେକ୍ଟଟା ୟୁଜ୍ କରେ କାରଣ ମତେ ଲାଗେ ସେଇ ଇଫେକ୍ଟ ୟୁଜ୍ କଲେ ମୋ ଭଏସ୍‌ଟା ଆଉ ଟିକେ ଜୋରରେ ଶୁଣାଯାଏ ବୋଲି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ ବଟ୍ ଚାହିଁଲେ ୟୁଜ୍ ନ ବି କରିପାରନ୍ତି। ତାପରେ ଆଉ ଗୋଟେ କଥା ସାଙ୍ଗମାନେ ଆପଣ ଭିଡିଓ ଭଏସ୍ ଓଭର ଦେଲା ବେଳେ ବ୍ୟାକଗ୍ରାଉଣ୍ଡରେ ବହୁତ ହି ଜ୍ୟାଦା ବେଳେବେଳେ ନଏଜ୍ ଶୁଣାଯାଏ। ପବନ ନଏଜ୍ ହେଲା କି କିଛି ବି ନଏଜ୍ ଶୁଣାଯାଏ। ତ ତାକୁ ବି ଆମେ ଏଇଠି କମେଇ ପାରିବା। କେମିତି ନା ଦେଖନ୍ତୁ ସାଙ୍ଗମାନେ ପୁଣି ଆପଣ ସେଇ ଭଏସ୍ ଓଭରରେ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ସାଙ୍ଗମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଏଇଠି ଲେଖା ହେଇଛି ଡି ନଏଜ୍। ଡି ନଏଜ୍‌ରେ ଆମେ ଅନ୍ କରିଦବା। ଅନ୍ କରିଦେଲେ ଏଇଠି ଆମର ବ୍ୟାକଗ୍ରାଉଣ୍ଡ ନଏଜ୍ ଗୁଡାକ ବି ସବୁ କମିଯିବ।
हेलो हाय जय जगन्नाथ मु मेघा स्वागत करछि आपण मानकु मोर एक ब्लॉग रे। आजिर दिनटा आम पई बहुत ही ज्यादा स्पेशल। देख पले संग माने तो एमिति आमे सहज उपाय रे वीडियो रे वॉइस ओवर देई परिबा। वॉइस ओवर देई सारला परे संग माने आपण आपन वीडियो रे बाकी जहा सब काम करैर अछि एट कर परिबे। जेमति कि ताकू एडिट करैर अछि एडिट कर परिबे। तार वीडियो रो स्पीड लिमिट कमेवार अछि आपण एटी स्पीड लिमिट भी कमे परिबे। एटी एनिमेशन आपण इफेक्ट भी देई परिबे वीडियो रे। देखो साଙ୍ଗ ମାନେ ଏଠି ବହୁତ ହି ज़्यादा ଅପସନ୍ ଅଛି ଆପଣ ସବୁ ୟୁଜ୍ କରିପାରିବେ। ଆଉ ଗୋଟେ କଥା ସାଙ୍ଗ ମାନେ ଭିଡିଓରେ ଭଏସ୍ ଓଭର ତ ଦେବା ମୁଁ ଆଜି ଆପଣଙ୍କୁ ଶିଖେଇ ଦଉଛି। କାଲିକୁ ମୁଁ ଆପଣଙ୍କୁ ଆହୁରି ଗୋଟେ ବହୁତ ହି ज़्यादा ସୁନ୍ଦର ଆମର ଭଲ ହଉଛି ଫିଚରଟେ ଦେଖେଇବି ଇନସର୍ଟର। ତ ତା ପାଇଁକା ଆପଣଙ୍କୁ ମତେ ଆଗ ଫଲୋ କରିବାକୁ ପଡିବ, ସବସ୍କ୍ରାଇବ କରିବାକୁ ପଡିବ, ଆଉ ନୋଟିଫିକେସନ ଚ୍ୟାନେଲକୁ ଅନ୍ କରିବାକୁ ପଡିବ। ସାଙ୍ଗମାନେ ପଛରେ ଯୋଉ ସାଉଣ୍ଡ ହଉଛି ତାକୁ ଟିକେ ଇଗ୍ନୋର ମାରିବେ କାହିଁକି ନା ମୁଁ ଏଠି ବାଲକୋନିରେ ବସିକି ଏଡିଟ କରୁଛି ଆଉ ବହୁତ ହି ज़्यादा ସାଉଣ୍ଡ ହଉଛି ବାହାରେ ତ ସେଗୁଡା ବି ସବୁ ଶୁଣା ଯାଉଥିବ ଆପଣଙ୍କୁ ବଟ୍ ସେଗୁଡା ସବୁ ଆପଣ ଇଗ୍ନୋର ମାରିବେ। ହଉ ତ ଛାଡନ୍ତୁ ଏ କଥା। ତାପରେ ଆପଣ କଣ କରିବେ ନା ଦେଖନ୍ତୁ ସାଙ୍ଗମାନେ ଭିଡିଓଟିକୁ ସେଭ୍ କରିବା। ଭିଡିଓଟି ସେଭ୍ କରିବା ଆଗରୁ ଆପଣଙ୍କୁ କହି ରଖୁଛି ଦେଖନ୍ତୁ ତଳେ ଏଇଠି ଗୋଟେ ଇନସର୍ଟର ଆମର ଲୋଗୋ ଦେଖଉଛି ତ ତାକୁ ଆମେ ବି ଚାହିଁଲେ କାଢି ପାରିବା। କେମିତି କାଢି ପାରିବା ନା ଦେଖନ୍ତୁ ସେଇଠି ଗୋଟେ କ୍ରସ୍ ଚିହ୍ନଟେ ଦେଖଉଛି ଲୋଗୋ ଉପରେ। ସେ କ୍ରସରେ କ୍ଲିକ୍ କଲା ପରେ ସାଙ୍ଗମାନେ କଣ ହୁଏ ନା ଗୋଟେ ଆଡଟେ ଆସେ। ସେ ଆଡକୁ ଆମକୁ ପୁରା ଦେଖିବାକୁ ପଡିବ। ସେ ଆଡ୍ ପୁରା ଦେଖିଲା ପରେ ସେ ଆଡଟା ଦେଖି ସାରିଲା ପରେ ଆମର ଏଇ ଲୋଗୋଟା ରିମୁଭ୍ ହେଇଯିବ। ଦେଖନ୍ତୁ ସେ ରିମୁଭ୍ କାହିଁକିନା ମୁଁ ଏଠି ନେଇନି ଆମର ୱାଟରମାର୍କ ପାଇଁକା ମୁଁ ଇନସର୍ଟ ପ୍ରୋ ନେଇନି ତ ମୁଁ ଏଠି ଫ୍ରି ରିମୁଭ୍ ମାରିଦେବି। ଫ୍ରି ରିମୁଭ୍ ମାରିଲା ପରେ ଗୋଟେ ଆଡ୍ ଦେଖେଇବ। ଏ ଆଡ୍ ଟା ଦେଖି ସାରିଲା ପରେ ଆମର ରିମୁଭ୍ ହେଇଯିବ। ତ ସାଙ୍ଗମାନେ ଏଠି ରିମୁଭ୍ ହେଇଗଲା ସାଙ୍ଗମାନେ। ତାପରେ ଆମେ ଏଇଠି ଭିଡିଓଟିକୁ ସେଭ୍ କରିପାରିବା। ଭିଡିଓଟିକୁ ମୁଁ ସେଭ୍ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ ରେଜୋଲ୍ୟୁସନକୁ ସବୁବେଳେ 4K ରେ ନିଏ ଆଉ ଫ୍ରେମ୍ ରେଟକୁ ମୁଁ ସବୁବେଳେ 60 FPS ରେ ନିଏ। ସାଙ୍ଗମାନେ ଟିକେ ଇଗ୍ନୋର ମାରୁଥିବେ ମୁଁ ଯାହା ବି ସବୁ କହୁଛି। ଯଦି କିଛି ଆପଣଙ୍କୁ ଭୁଲ ଲାଗୁଥାଏ ତାହେଲେ ମତେ କରେକ୍ଟ କରିପାରିବେ ଆପଣ କମେଣ୍ଟରେ ଆଉ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଥାଏ। ତ ଏଇଠି ଆମର ଭିଡିଓଟି ସେଭ୍ ହଉଛି। ଭିଡିଓଟି ସେଭ୍ ହେଇସାରୁ ମୁଁ ଆପଣମାନଙ୍କୁ ଭିଡିଓଟି ଅପଲୋଡ କରିକି ଦେଖେଇବି।